ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ମାଳିକା ପ୍ରମାଣିତ ଦେଗୁଡ଼ି ସମ୍ବଳନଗର ହରିହର କ୍ଷେତ୍ର ହରିଆଟ ପଡ଼ିଆ। ଏଠାରେ 27 ବର୍ଷ ଧରି ଆସି ଚାଲି ଆସୁଅଛି ବନଭୋଜି, ଯିଏକି ଏକପତ୍ରୀ ଭୋଜନ। ଯିଏକି ଆଜି ହେଉଛି ସୁଧର୍ମା ସଭା। ଯିଏକି ସୁଧର୍ମା ମା ମାନେ ଯେତେକ ସବୁ ଭକ୍ତ ଶ୍ରଦ୍ଧାଳୁ ମାନେ ବହୁତ ଆଡ଼ୁ ଆସିଛନ୍ତି, ଯିଏକି ପାରାଦୀପ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଆସ୍କା, ବହୁତ ଆଡ଼ୁ ଏମିତି ଅନେକ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍ତି। ଏଠାରେ ସେମାନେ ହାଣ୍ଡି, ପିତ୍ତଳ ହାଣ୍ଡି ନେଇଛନ୍ତି। ପିତ୍ତଳ ହାଣ୍ଡି ନେଇ ସେମାନେ ଯଜ୍ଞକୁଣ୍ଡ 1008 କୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେଇ 1008 କୁଣ୍ଡରେ ସେମାନେ ସବୁ ରୋଷେଇ ପ୍ରସ୍ତୁତି କରୁଛନ୍ତି। ରୋଷେଇ ପ୍ରସ୍ତୁତି କଲା ପରେ ଏଠି ଆମର ରାଧାକୃଷ୍ଣଙ୍କ ପାଖରେ ଭୋଗ ଲାଗେ। ରାଧାକୃଷ୍ଣଙ୍କ ପାଖରେ ଭୋଗ ଲାଗିଲା ପରେ ତାପରେ କଦଳୀ ପତ୍ର ଧାଡ଼ିକି ଧାଡ଼ି, କଦଳୀ ପତ୍ର ଧାଡ଼ି ଧାଡ଼ି ପୁରା ଟୋଟାଲେ ପଡ଼େ। ଏଠି ପ୍ରାୟ 600-700 ମିଟର ଭଳିଆ ପଡ଼େ ଟୋଟାଲେ। ତାପରେ ସମସ୍ତ ଶ୍ରଦ୍ଧାଳୁମାନେ ସେଠାରେ ବସନ୍ତି। ବସିଲା ପରେ 64 ପ୍ରକାର ବ୍ୟଞ୍ଜନ ସେଥିରେ ବଢ଼ାଯାଏ। ବଢ଼ାଗଲା ପରେ ଯେତେବେଳେ ବାବା ଏଥିରେ ହରିହର ଦାସ ଯିଏକି ଅଛନ୍ତି ଆମର ମଠାଧୀଶ, ସେ ଶଙ୍ଖଧ୍ୱନି ବାଜିଲା ପରେ ସମସ୍ତେ ଶଙ୍ଖଧ୍ୱନି ଶୁଣିଲା ପରେ ତାପରେ ପରସ୍ପର ଆଦାନ ପ୍ରଦାନ କରିକି ଏଠାରେ ଖୁଆଖୁଇ ହୁଅନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କେହି କାହାକୁ ମାନେ ପରସ୍ପରକୁ ଖୁଆଖୁଇ ହୁଅନ୍ତି ଏଠାରେ। ଏହା 27 ବର୍ଷ ହେଲା ଇଏକୁ ଚାଲିଅଛି ବନଭୋଜି ବା ସୁଧର୍ମା ସଭା ଏକପତ୍ରୀ ଭୋଜନ। ସେମାନେ ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ। କିଛି ଦିନ ଏଇ ଜିନିଷ ଲୁପ୍ତ ରହିଥିଲା। ଯେତେବେଳେ ଲୁପ୍ତ ରହିଥିଲା, ଯେତେବେଳେ ଆମର ମହାପୁରୁଷମାନେ ଲେଖିଥିଲେ, ଯେତେବେଳେ ମୀନ ଶନି ପଡ଼ିବ ଗୁରୁବାର, ଯେତେବେଳେ ମହା କୁମ୍ଭ ପଡ଼ିବ, ତାପରେ ଆମର ପଡ଼ିବ ଯୋଗବାରିଣୀ। ଯୋଗବାରିଣୀ ଆମର ପଡ଼ିଥିଲା ଏଇ ପାଖରେ ଖଡ଼ଗପୁର ଘାଟରେ। ତେଣୁ ଯୋଗବାରିଣୀ ପରେ ଗୁରୁବାରରେ ପଡ଼ିବ ଆମର ଗୋଷ୍ଠାଷ୍ଟମୀ। ଯେତେବେଳେ ଗୁରୁବାର ଗୋଷ୍ଠାଷ୍ଟମୀ ପଡ଼ିବ, ସେତେବେଳେ ମହାଯଜ୍ଞ ଗୋଟେ ଅନୁଷ୍ଠିତ ହେବ। ତେଣୁ ମହାଯଜ୍ଞର କାଲି ପୂର୍ଣ୍ଣାହୁତି ଦିବସ ସରିଯାଇଛି। କାଲି ପୂର୍ଣ୍ଣାହୁତି ଦିବସ ପଡ଼ିବା ପରେ ଆମର ପଡ଼ିବ ଗୋଷ୍ଠାଷ୍ଟମୀ ଗୁରୁବାର। ଆଜି ମଧ୍ୟ ସେ ଗୁରୁବାର। ସେ ଗୁରୁବାରରେ ବହୁତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ସେମାନେ ସେଇ ଯୋଉ ଆମର 1008 କୁଣ୍ଡିୟ ଯଜ୍ଞ ହେଇଥିଲା, ସେ ଯଜ୍ଞ କୁଣ୍ଡରେ ମଧ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରୁଛନ୍ତି। ସେ ଯୋଉ ବ୍ୟଞ୍ଜନ ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି, ସେ ସବୁ ଆମର ଏଠି ଯୋଉ ଆମର ଅଛନ୍ତି ରାସସ୍ଥଳୀ, ରାସସ୍ଥଳୀରେ ଯୋଉ ରାଧାକୃଷ୍ଣ ଅଛନ୍ତି, ସେଇଠି ନୈବେଦ୍ୟ କରାଯିବ। ସମସ୍ତେ ବ୍ରାହ୍ମଣ ଆଉ ଚଣ୍ଡାଳ ଗୋଟିଏ ପତ୍ରରେ ସମସ୍ତେ ସେବନ କରିବେ। ସେବନ କରିଲା ପରେ ସେମାନେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି ମନ୍ଦିର ଭିତରେ, ସେଠି ମଧ୍ୟ ଆଜି ଅଭଡ଼ା ପ୍ରସ୍ତୁତି। ସେଠି ଅଭଡ଼ା ଭୋଗ ନେଇ ସମସ୍ତେ ଯିବେ। ଆଉ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଜଗନ୍ନାଥ ମନ୍ଦିରରୁ ଅଭଡ଼ା ନେଇକି ଯାଆନ୍ତି। କିନ୍ତୁ ବର୍ଷରେ ଥରେ ଅଭଡ଼ା କାର୍ଯ୍ୟ କରାଯାଏ, କୁଡ଼ିଆ ଦେହରେ ପ୍ରସ୍ତୁତ କରାଯାଏ, ସମସ୍ତେ ନେଇକରି ଯାହା ଘରକୁ ନେଇକି ଯାଆନ୍ତି।